आम पचर गोटे फूड भैन धीरे धीरे आम आड़क आसूरी जार स्पेसीफिकेसन आम आपको देखेबू कि प्रकृत में फूड भैन में कौन कौन स्पेशल रही देखी पाँच ड्राइवर भाई आम गाड़ी को पछे पछे आणुच रिजॉर्ट है फाइव स्टार होटल है कि आपर जो टूरिस्ट एरिया है नंदनकानन आप देखि बहुत सारा गाड़ी ओडिशा रा प्रथम कंपनी जी एक्सपोर्ट कर फॉरेन को गल्फ कार्ड तो ये थ्री व्हीलर ये नॉर्मली छह जन पैसेंजर जापर आराम से बहुत सारा जगह देखि गाड़ी ऑलरेडी चलुच गाड़ी आम ओडिशा रे ओनली मैन्युफैक्चरर थोर चार्ज करबा को ये लागुची 6 रु 7 घंटा फुल चार्ज हो पई आउ थोर चार्ज हे गेले गाडी 100 किलोमीटर पंत रन करी रनिंग करबो आउ गाडी किनला बळे आपन के एक्सेसरी पई किछि भी खर्च करियो पडबो पडबो नै आपन के मैट हैला साइड मिरर हैला रेन हुड हैला ए जो आपन के साइड ए ग्रैब हैंडल हैला ए सब जिंस कंपनी रा बाय डिफॉल्ट आसीबो आपन गाडी के ए जो गाटा बनाउ छी एटा को मॉडल गाडी बनाउ छी एटा आपन देखिले जो पैसेंजर गाडी जो देखिले बाहर हमें देखिले कथा होतले तारटाला स्केलेटन डा आजकल तो मार्केट रे रनिंग दुकान तो बहुत हे गलानी से ही दुकान मानक फॉलोअप कर फोकस कर भाई आम ये गाड़ी को बनई जहाँकि आप देखिपी आज्ञा हाँ फ्रेंड्स आप देखिपी मुझे गोटे थ्री व्हीलर पैसेंजर अटो बस खाली पैसेंजर अटो नुह मो पाखे थ्री व्हीलर लोडर मध्य अच्छी पाखे आहरी थ्री व्हीलर बहुत सारा कैटेगरी अच्छी ए सबु गाड़ी गुड़िक आपणकर ओडिशा रे तयारी होउछि आ 20,000 टंका दे आपण ए गाड़ी डीलरशिप नै परिबे किंबा आपण गवर्नमेंट सब्सिडी रे ए गाड़ी गुड़िक घर को किणी नै परिबे ओ गाड़ी सबु को तयारी करतुंती सहारा जंपाक रछंती जे कि ओडिशा रे ए सब गाड़ी को मैन्युफैक्चर करचंती सर वेलकम नमस्कार सर सर्वप्रथमे हम दर्शक को कहबे कि आपण पर से केते कैटेगरी गाड़ी रहिछि आम पाखे टोटाल अच्छी 9-10 प्रकार है थ्री व्हीलर आज जी फोर व्हीलर कथ कह जो गल्फ कार सेगमेंट इंडोर ट्रांसपोर्टेशन चलती से भी पाखापाखी 6-7 प्रकार वैरायटी रही पाखापाखी आम जी लोकेशन विषय में कथा सर कंपनी ना लोकेशन विषय कह कंपनी नेम है स्काई राइडर इलेक्ट्रिक जो जगार ढड़ा ही कथ हो जगार लोकेशन है जटनी खोर्धा एमती आम पाखे आईटा भी मैन्युफैक्चरिंग यूनिट अच्छी गोटे पात्रपड़ा भुवनेश्वर आउ गोटे जयदेव विहार पाखे तो आपड़ कौ जगार भी आसिक मैन्युफैक्चरिंग यूनिट्रु भी नहीं पारे सेमती आमर बहुत सारा रिटेल सप भी अच्छी आम जेहतु मैन्युफैक्चर आम थ्रू डिफरेन्ट डिलर नेटवर्क आम वेहकिल सेल करुचु तो पाखापाखी 8-10 डिस्ट्रिक्ट भी आम डिलर पॉइंट अच्छी सर जब गाड़ी स्पेसीफिकेसन विषय कथ सर कौन कौन स्पेसीफिकेसन गाड़ी अच्छी तो यार स्पेसीफिकेशन है ये गाड़ी गोटे थर जो कहली जमी स्पीड रोच ए 25 र यादव बैटरी लीड एसी लिथियम दुईटा टाइप बैटरी पड़ पार आम जैसे बै डिफल्ट 130 बैटरी दौचु जोटा वन इयर वारंटी सहित आस मोटर हो कंट्रोलर हो जहाँ भी अच्छी सबूत इंडिकेटर हो लाइट हो सब पूरा कंप्लीट वेहकिल आपंकर वन इयर वारंटी रोचे डिजिटल क्लस्टर बोर्ड रोच आउ जो बॉडी आप देखुए स्टेनलेस स्टील रोच बै डिफल्ट था किसी कंपनी अच्छा जो मैंने बाहर जमी दिल्ली फेली साइड कंपनी एगुड़ा जब स्टेनलेस स्टील है एक्स्ट्रा चार्ज करमर कंपनी में बै डिफल्ट सब वेहकिल यहाँ स्टेनलेस स्टील रोच फ्रंट मीटर आम बै डिफल्ट डिजिटल रोच फ्रंट रे आपनको जोडा रहू वाइपर बाय डिफॉल्ट ए सब जिंस बाय डिफॉल्ट गाड़ी सहित रहू आ गाड़ी किनला बेले आपनके एक्सेसरी पई किछि भी खर्च करियो पड़िबो पड़िबो नै आपनको मैट हैला साइड मिरर हैला रेन हुड हैला ए जो आपनको साइड ए ग्रैब हैंडल हैला ए सब जिंस कंपनी रे बाय डिफॉल्ट आसीबो आपन गाड़ी के आसी तने गाड़ी जे जने किनिबो नबो चलेबो गाड़ी गाड़ी नबो चलेबो डा आगे सर जदि हम प्राइस विषय कथा बा केमिति कोन सर प्राइस आसी होची ए गाड़ी रो रिटेल प्राइस आसुची 1,65,000 जोटा ये जगह अच्छी यार डिफरेंट अलग भी मॉडल अच्छी गोटे रोचे जो पूरा स्टेनलेस स्टील बॉडी रोचे से पाखापाखी 1,75,000 रोचे ताठ आउटे ऊपर रेंज रोचे जो पाखापाखी 1,85,90 रेंज आसू कौ भी गाड़ी नियंतु ये जो मुझे प्राइस कहली एटा ऑन रोड प्राइस विथ रजिस्ट्रेशन नंबर प्लेट इन्सुरांस सब मिसिकी ऑन रोड टैक्सेस सब जहाँ रोड टैक्स मिसिकी आपको यही कॉस्ट रे को भी शोरूम आमर जहाँ भी अच्छी आप मैन्युफैक्चरिंग यूनिट नियंतु कि को भी शोरूम अच्छी डीलर पॉइंट आपन से जगह सेम प्राइस नहीं पारे आउ सब बड़ कथा आप गाड़ी किणवार मसे दिमास मैक्सीम अढ़े मस भर 30,000 रुपीज आपको अकाउंट को क्रेडिट हम आज सब्सिडी गवर्नमेंट सब्सिडी जेहतु आप इलेक्ट्रिक व्हीकल किनी आउ गवर्नमेंट इलेक्ट्रिक व्हीकल को प्रमोशन करने प्रमोट करने नुआ सब्सिडी प्लान इंट्रोड्यूस कर फायदा आप पारे आपको 30,000 पर्यटन सब्सिडी मिले
जहाँ भी कह गए जहाँ भी गाड़ी में लगे जहाँ भी लगुच सब ओडिशा ही मैन्युफैक्चर होती कम्प्लीट मुझे गाड़ी देखेले मुझे देखेबी ये बाहर आप गाड़ी फास्ट पॉइंट अच्छे मुझे आपको आसेम्बली यूनिट को नेबी जो पूरा चासीस नहीं कमी गाड़ी फैब्रिकेट हो गाड़ी पूरा कम्प्लीट गाड़ी कमी बनती से देखेदेवी तापर बैक साइड मुझे देखेबी जो चेसीस देखिए मेटाल सीट मेटाल वर्क सेटा केमी बनुची ता सहित केमी एक प्रेस करा होता सहित केमी कलर हो पूरा कंप्लीट इन हाउस मैन्युफैक्चरिंग आम सबकि देखा तो आम गाड़ी देखल आम आउ गए बर्तन मॉडल देखा सर आउ गए मॉडल देखा सीटा जमी आप देखिले तार यहाँ भी सेमती सेम आउ गए भेर सेम कलर सेम कलर सेम भेर हाँ सेम मॉडल रही सेम मॉडल जहाँकि आप देखिपुर देखते व्हाइट कलर काम चली व्हाइट कलर जो पैसेंजर गाड़ी आम काम चलते आप देखिपुर मैन्युफैक्चरिंग यूनिट में बहुत भल भाव कम रेडी होती है सैड में जो राफ हो जाए देखिए लास्ट राफ हो जाती मैंने रेडी टू डिस्पैच हो जाए आइदर कस्टमर घर को हो डीलर पॉइंट गाड़ी बनम आम रैपिंग कर जो जगह थी पहुंचाओ सब पाखापाखि चालीस रू पचास गाड़ी पेंडिंग अर्डर रोज पेंडिंग अर्डर रोज पाखापाखि जी कथा सर ओडिशा कौ कौ जगह सर आप रही डीलर पॉइंट आपड़ देखते ये जगह अच्छी खोर्धा डायरेक्ट आम अच्छी आम खंडगिरी पाखे गोटे अच्छी जयदेवहार पाखे अच्छी भुवनेश्वर में आज तीन टा पॉइंट पाइले आपंकर गोटे मिल जाए आपको झारसुगुड़े आम अच्छी बारीपदार अच्छी पोलसरा अच्छी गंजाम पोलसरा गोपालपुर गोटे अच्छी रिसेंटली आम ओपन होती पूरी में दुईटा अच्छी गोटे चंदनपुर अच्छी गोटे बस स्टाण अच्छी जो स्टेशन पाखे से जगह भी आम अच्छी पाखापाखि कह गए ओडिशा पाखापाखि प्रमुख जगह आम बहुत सारा एवं भी डिलरशिप नहीं प्रति मंथ में दुईटा कि गोटे कि दुईटा आम डिलरशिप क्लोज करुँ विदिन सिक्स सेवेन मंथ भितर आम एक्सपेक्ट करुँ कि आम ओडिशा इच कर्नर में थी निहाते भाई बहुत भल कथापर आपड़ देखिपारे पचर चली मैन्युफैक्चरिंग यूनिट चली जोटी की सब गाड़ी गुड़क बना हो मिस्त्री भाई मैंने बहुत भल भाव गाड़ी गुड़क मैनुफैक्चर कर सार सब निजे तदारख कर मैन्युफैक्चर तो निजे तदारख कर जो गाड़ी बना होता कौ मॉडल गाड़ी बना होता आप देखिए जो पैसेंजर गाड़ी जो देखे बाहर आम देखुले कथा तार स्केलेटन स्केलेटन आप पूरा बनी सारापुर देखे ये देखते सेम चाबी जो बनी सारापुर लगे सेम चाबी सेम मीटर सेम हैंडल किंतु पूरा नेकेड चेसिस जोटा कहते हैं आज्ञा आज्ञा एटा नेकेड चेसिस या ऊपर बैटरी बॉक्स सब गोटे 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 लगीगला पर धीरे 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 आप देखो ये गाड़ी उल्टा है ये उल्टे पूर्व स्टेल देखो यार हैंडल लगे हाँ हाँ चक लगे हैंडल लगे छिड़ा है ये गाड़ी चक भी लगे अच्छा गाड़ी उल्टी कम हो उल्टी देखी पा नहीं गाड़ी अलरेडी फाइनाल हो सारी रेडी टू डिस्पैच बर्तमान खाली बाहर को बाहर टी छोट मोट कम अच्छे काम चलते चेक कर डिस्पैच ये भी गाड़ी प्रतिदिन आपड़ा जगह चार पांचटा गाड़ी जगह डिस्पैच हो डिस्पैच हो पाखापाखि देख पाते आम पाखे बहुत सारा गाड़ी अच्छी आम जब ये गाड़ी विषय कथा ये डिफरेन्स लगुच अच्छा यही गाड़ी स्पेशल कौन टी कहु ये गाड़ीटा है आमर नर्माल गाड़ी ठूँ अलग यहाँ टे स्पेशल पर्पज वेहकिल आपे आप लगुच बाहर देखिए डेलीवरी भैन भाई देखा बक्स टाइप अच्छी कितनी आपको जब खोलदेवि बाहर यार अलग गाड़ी भी अच्छी मुझे देखेदेवि ये यूनिट भितर मुझे जानी पूरा कम्प्लीट खोली पार कि ना फिर भी मुझे ट्राए कर खोलियापी बाह ये तो पूरा दुकान ही गला पूरा चलता फिरता दुकान सतरे बहुत सुंदर इनोवेटिव आईडिया लगे गाड़ी उपरे आजिकल तो मार्केट रे रनिंग दुकान तो बहुत हो से ही दुकान मान को फॉलोअप कर फोकस कर भाई आम गाड़ी को बनई जहाँकि आप देखिपुर पाखापाखि जी सर ये गाड़ी विषय कथा गाड़ी प्राइस कमी कौन आस गाड़ी प्राइस आस जाए 220,000 ऑन रोड विथ रजिस्ट्रेशन नंबर प्लेट सेम आपको सब्सिडी भी मिल जाए पाखापाखि गाड़ी आप देखे माइलेज विषय से 100 माइलेज एवरेज रहा 100 देखे रो वारंटी भल रही 450-500 केजी लोड नहीं पारे लोड 500 केजी लोड नहीं पारे आज्ञा पाखापाखि तो भल दुकान आराम से जन कि चाहिए सेटिंग कर पारे मोमो हो चाउमिन हो कि जो मैंने फास्ट फुड आइटम कर जो मैंने आपंकर जो नॉर्मल स्नैक्स दुकान करते बढ़िया से मैंने स्ट्रीट साइड लगे बाई इवनिंग पुणी घर नहीं पलि घर नहीं पलि आसे बहुत बढ़िया कथा ये देखते गोटे लोडर काम चलती जोटा कि लोड क्यारिंग यूज हो पार पचर डाला अच्छी लंबा पाखापाखि 6 फुट अच्छी वेट 4 फुट अच्छी या देर ये भी सही पाखापाखि 500 केजी लोड क्यारि करेंप्लीटली इलेक्ट्रिक इलेक्ट्रिक एथरे कोनोसी एक्स्ट्रा कॉस्ट नाही किछि कॉस्ट नाही जतबेले गाड़ी आपण नेबे डायरेक्ट नेबे गाड़ी चलेबे आपण कोनोसी आउ फॉर्मेलिटी को गाड़ी देखन यार एक्सटेंडेड डाला अछि जे जो चाहिमे एमदि छोटो मोटो कस्टमाइजेशन करि पर अच्छा ओडिसा रु जे भाई माने गाड़ी किनो को चाहौ छथि से माने कोन प्रोसीड फॉलोअप करबो पड़िवो देखन नॉर्मल जेमति ए गाड़ी जे तो मोटर व्हीकल एक्ट अंडर रे आछि जेमति आपण नॉर्मल गाड़ी
କିଣୁଥିଲେ ଯାହା ଯାହା ଆପଣଙ୍କୁ ପ୍ରୋସେସ୍ ଲାଗୁଥିଲା, ଯେମିତି ଆପଣ ନର୍ମାଲ ଆପଣ ଆଧାର କାର୍ଡ଼ ଦରକାର ଥାଏ, ଫଟୋ ଥାଏ, କିଛି ଫର୍ମରେ ଆପଣ ସିଗ୍ନେଚର୍ କରିବା ପାଇଁ ଥାଏ, ପ୍ୟାନ୍ କାର୍ଡ଼ ଥାଏ, ସେଇ ଡକୁମେଣ୍ଟ ହେଇଗଲେ ଗାଡ଼ି ଆପଣଙ୍କ ଆରାମସେ ହେଇଯିବ, କିଛି ସେମିତି ଆଗରେ ଅସୁବିଧା ନାହିଁ। ତାପରେ ଫାଇନାନ୍ସର ସୁବିଧା ଅଛି କି? ହଁ, ଫାଇନାନ୍ସର ସୁବିଧା ଅଛି, ଆମର ଯେଉଁ ଜାଗାରେ ଅଛି ଡିଲର ପଏଣ୍ଟ ସେ ଜାଗା ଯାଇ କଥା ହେଲେ ଫାଇନାନ୍ସ, କିଛି ଜାଗାରେ ପ୍ରୋବ୍ଲେମ୍ ଫେସ୍ ହେଉଛି, କିଛି ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଏବେ ହେଇଯାଉଛି। ଆଗରୁ ଟିକେ କ୍ରିଟିକାଲିଟି ଥିଲା ଏଇ ଯେଉଁ ଫାଇନାନ୍ସ ପାଇଁ ଗାଡ଼ି ଯେହେତୁ ଇଲେକ୍ଟ୍ରିକ୍ ଭେହିକଲ୍, ଏବେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ସର୍ଟ ଆଉଟ୍ ହେଇଯାଉଛି। ତ କହିଗଲେ ପାଖାପାଖି କିଛି କିଛି ଜାଗାରେ ଫାଇନାନ୍ସ ମଧ୍ୟ ଆଭେଲେବଲ୍ ଅଛି, ଯେଉଁମାନେ ଚାହୁଁଛନ୍ତି ସିଭିଲ ଯଦି କ୍ଲିୟର ଅଛି ତ ନିହାତି ଭାବେ ଫାଇନାନ୍ସରେ ନେଇପାରିବେ। ପୁରୀ ଭୁବନେଶ୍ୱର ଏପଟ ଜାଗାରେ ତ ଆରାମସେ ଫାଇନାନ୍ସ ହେଇଯିବ, ଆରାମସେ ଫାଇନାନ୍ସ ହେଇପାରିବ। ଫାର୍ଷ୍ଟ କଥା ହେଲା ଏଇଟା ହେଲା ଆମ ଓଡ଼ିଶାର ଗାଡ଼ି, ଗାଡ଼ି ଆମେ କିଛି ଦିନ ତଳେ ଓଡ଼ିଆ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କଥା ହେଉଥିଲେ କଥା ହେଉଥିଲେ, ତ ଇଏ ବି ଗୋଟେ ତାର ପାର୍ଟ, ଆମ ନିଜ ଜିନିଷ, ନିଜ ଜିନିଷ ଆମ ଓଡ଼ିଆ ଲୋକ ବନେଇଛନ୍ତି, ଓଡ଼ିଶାରେ ବନିଛି, ଓଡ଼ିଶାର ମେଟେରିଆଲକୁ ବନା ହେଇକିରି କଟା ହେଇକି ଯୋଡ଼ା ହେଇକି ଗାଡ଼ି ବନିଛି, ଗାଡ଼ି ବନିଛି, ତ ଆମେ ବାହାରୁ କାହିଁ ଗାଡ଼ି ଆଣି ୟୁଜ୍ ଗାଡ଼ି ଆଣିବା। ଆଉ ଯେହେତୁ ଜିନିଷଟା ଓଡ଼ିଶାକୁ ଭଲ କି ଆମେ ବୁଝିଛୁ, ବୁଝିଛୁ ଆମର ଏନଭାରମେଣ୍ଟ କ'ଣ, ଆମର ଟିକେ କୋଷ୍ଟାଲ ଏରିଆ, ସମୁଦ୍ରକୂଳ ସାଇଡ୍, ଏ ଜାଗାରେ ମେଟେରିଆଲ ବେଶୀ ଦିନ ଟିକିବନି, ଟିକିବନି, କଲର ରଖିଲେ ଖରାପ ହେଇଯିବ, ଖରାପ ହେଇଯିବ, ଆମର ଚାଲିଛି, ରାସ୍ତା ବି ବହୁତ ଭଲ ନୁହଁ, ତ ଆମେ ଦିଲ୍ଲୀର ଗାଡ଼ି ଆଣି ଯଦି ଏଇ ଜାଗାରେ ୟୁଜ୍ କରିବା ଓବିଏସଲି ସେ ଗାଡ଼ି ଖରାପ ଖରାପ ହେଇ ହେବ, ତ ଆମେ ସେଥିପାଇଁ କଲରରେ ଇନୋଭେସନ କରିଛୁ, ମେଟେରିଆଲରେ ଇନୋଭେସନ କରିଛୁ, ତ ଯେଉଁଥିରେ କ'ଣ ହେବ ଆମର ଗାଡ଼ି ଟିକେ ଲାଇଫ ଯାର ଭଲ ରହିବ, ଭଲ ରହିବ। ଆଜ୍ଞା, ତାପରେ ଆମେ ଯଦି କଥା ହେବା ସର୍ଭିସ କଥା, ଯଦି ସର୍ଭିସ ଆପଣ ବାହାରୁ ଗାଡ଼ି ଆଣିଛନ୍ତି, ସର୍ଭିସ ମଧ୍ୟ ଠିକ୍ ମିଳି ନପାରେ, ଆଜ୍ଞା, ଯେହେତୁ ଆମ ଓଡ଼ିଶାର ଗାଡ଼ି ଆପଣଙ୍କୁ ସର୍ଭିସ ମଧ୍ୟ ବହୁତ ବଢ଼ିଆ ମିଳିବ। ଆଜ୍ଞା, ଆଉ ସର୍ଭିସ ବିଷୟରେ ଆପଣ କ'ଣ କହିବେ? ସର୍ଭିସ ଯେହେତୁ ଆମ ଏଇଟା ଆମର ଏପର୍ଯ୍ୟନ୍ତ ଆମ ଅପରେସନ ଏରିଆ କେବଳ ଓଡ଼ିଶାରେ ଅଛି, ଓଡ଼ିଶାରେ, ତ ଆମେ ଓଡ଼ିଶାର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରକୁ ଜାଣିଛୁ, ଆମର ଯେତିକି ଟେକ୍ନିସିଆନ ଅଛନ୍ତି ସେମାନେ ଓଡ଼ିଶାର, ସମସ୍ତେ ଓଡ଼ିଶାର, ତ ଯେଉଁ ଜାଗାରେ ବି ଗାଡ଼ି ଖରାପ ହେଲା ୱିଦିନ୍ ନେକ୍ସଟ ଡେ ଆପଣଙ୍କୁ କମ୍ପୋନେଣ୍ଟ ସପୋର୍ଟ ମିଳିଯିବ, ୱିଥ୍ ସର୍ଭିସ ସପୋର୍ଟ ମିଳିଯିବ, କିଛି ଜାଗାରେ ପ୍ରୋବ୍ଲେମ୍ ହେବ, ମେ ବି ଦୁଇ ଦିନ ତିନି ଦିନ ଲାଗିପାରେ, ଲାଗିପାରେ, କିନ୍ତୁ 100% ଗ୍ୟାରେଣ୍ଟି ଆପଣଙ୍କୁ ସର୍ଭିସ ମିଳିବ, ଯେତେ ଜଲ୍ଦି ଆପଣଙ୍କୁ ସର୍ଭିସ ଦେବା ପାଇଁ ଚେଷ୍ଟା ଆମେ ଚେଷ୍ଟା କରିବୁ। ଆଉ ଆପଣଙ୍କର ଓଡ଼ିଶାରେ ଯଦି ମୁଁ ସନ୍ଧ୍ୟାବେଳେ, ଧର ଆପଣଙ୍କ କେଉଁ ବି ଜାଗାରେ ଥାଆନ୍ତୁ, ଆପଣ କର୍ଣ୍ଣରେ ଥାଆନ୍ତୁ, ଯଦି ମୁଁ ସନ୍ଧ୍ୟାବେଳେ କିଛି ଗୋଟେ କମ୍ପୋନେଣ୍ଟ ପଠେଇ ଦେଉଛି ବସ୍ରେ, ଆପଣଙ୍କ ନେକ୍ସଟ ଡେ ମର୍ଣ୍ଣିଂରେ ସେ ଜାଗାରେ ପହଞ୍ଚାଇ, ଆପଣଙ୍କ ପାଖରେ ପହଞ୍ଚାଇପାରିବ, ତ ଛୋଟ ମୋଟ ଜିନିଷ ଆମେ ଆପଣଙ୍କୁ ଟେଲିଫୋନ୍ରେ ହେଲ୍ପ କରିଦେଇପାରିବୁ, ନହେଲେ ଆପଣଙ୍କୁ ମୁଁ ବହୁତ ସାରା ଡିଲର ପଏଣ୍ଟ କହିଲେ ଆପଣ ଡିଲର ପଏଣ୍ଟରେ ନେଲେ ବି ହେଇଯିବ, ଆଉ ସୁନ୍ ଆମେ ସବୁ ଜାଗାରେ ଆମ ଡିଲର ପଏଣ୍ଟ ବି ଓପନ୍ ହେଇଯିବ, ଆଉ ଆପଣ ସର୍ଭିସ କରିବା ପାଇଁ ବି ଇଜି ହେବ। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ଖାସ କରି ଗାଡ଼ିକୁ ନେଇ, ଆଜ୍ଞା, ସେମାନେ କ'ଣ ପ୍ରୋସିଡ୍ ଫଲୋଅପ୍ କରିବେ? ଦେଖନ୍ତୁ, ଦୁଇଟା ଟାଇପ୍ର ବିଜନେସ୍, ଗୋଟେ ହେଲା ଗାଡ଼ିକୁ ନେଇକିରି ଜଣେ ବିଜନେସ୍ରେ ଲଗେଇକି ପଇସା ଇନକମ୍ କରିବ, ଆଉ ଗୋଟେ ହେଲା ଗାଡ଼ିକୁ ନେଇକି ନିଜର ଆଉଟଲେଟ୍ ଖୋଲିବେ, ଆଉଟଲେଟ୍ ଖୋଲିକି ସେମାନେ ତାଙ୍କ ଏରିଆରେ ଡିଷ୍ଟ୍ରିବ୍ୟୁସନ୍ ନେଇକିରି ବିଜନେସ୍ କରିବେ, ତାଙ୍କର ଲୋକ କିଣିବେ, ଆଜ୍ ଏ ପାର୍ଟନର ସେ ଆମର କାମ କରିବେ, କାମ କରିବେ। ତ ଜଣେ ଯଦି ଆମର ପାର୍ଟନର ଭାବେ ନେଇକି ଗାଡ଼ି କାମ କରିବାକୁ ଚାହୁଁଛି, ଆଜ୍ ଡିଲରସିପ୍ ଓପନ୍ କରିବା ପାଇଁ, ତ ଏହାଦେହରେ ମାତ୍ର 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେଇ ସେ ଗାଡ଼ି ନେଇପାରିବ, ଆଉ ଚାରିଟା ଯଦି ଗୋଟେ ବ୍ଲକ୍ ଲେବୁଲ୍ରେ ଜଣେ ଚାରିଟା ଗାଡ଼ି ରଖିକିରି ବିଜନେସ୍ ଷ୍ଟାର୍ଟ କରିପାରିବ, କରିପାରିବ। ସେମିତି ଯଦି ଗୋଟେ ମେନ୍ ସିଟି ହେଉ, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୁହାଯିବ, ଜଣେ ମିନିମମ୍ 10 ଗାଡ଼ି ରଖିକିରି ତାର ସେ ଡିଲରସିପ୍ ନେଇପାରିବ, ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରିବ। ଆଜ୍ଞା, ତ ଯେମିତିକି ଆପଣ ଜାଣିପାରିଲେ, ଯଦି ବିଜନେସ୍ ବି କରିବାକୁ ଚାହୁଁଛନ୍ତି, ମଧ୍ୟ ବିଜନେସ୍ ପାଇଁ ପୁରା ଅପରଚୁନିଟି ଅଛି, ଆସନ୍ତୁ ବିଜନେସ୍ ପାଇଁ କଥା ହୁଅନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ନମ୍ବରରେ କଥା ହେଇ ଆପଣମାନେ ବିଜନେସ୍କୁ ଯଦି କରାଉଛନ୍ତି ବିଜନେସ୍ ମଧ୍ୟ କରିପାରିବେ। ଆମ ପଛରେ ଗୋଟେ ଫୁଡ଼୍ ଭ୍ୟାନ୍ ଧୀରେ ଧୀରେ ଆମ ଆଡ଼କୁ ଆସୁଛି, ଯାହାର ସ୍ପେଶାଲିଫିକେସନ୍ ଆମେ ଆପଣଙ୍କୁ ଦେଖାଇବୁ କି ପ୍ରକୃତରେ ଫୁଡ଼୍ ଭ୍ୟାନ୍ରେ କ'ଣ କ'ଣ ସ୍ପେଶିଆଲ୍ ରହିଛି। ଦେଖିପାରୁଛନ୍ତି ଡ୍ରାଇଭର ଭାଇ ଆମର ଗାଡ଼ିକୁ ପଛେଇ ପଛେଇ ଆଣୁଛନ୍ତି, ଡିଜେଲ ଇଞ୍ଜିନ୍ ଭଳି ଗାଡ଼ି ଦେଖନ୍ତୁ, ବ୍ୟାକ୍ ଲାଇଟ୍ ଲାଗିଛି, ବ୍ୟାକ୍ ସାଉଣ୍ଡ ଲାଗିଛି, ପଛକୁ ଆସିଲାବେଳେ ଗାଡ଼ି ସାଉଣ୍ଡ ମଧ୍ୟ ହେଉଛି, ଆଉ ଗାଡ଼ିର ଲୁକ୍ ମଧ୍ୟ ଆପଣ ଦେଖିପାରୁଥିବେ। ଦେଖିପାରୁଛନ୍ତି କେତେ କ୍ୟୁଟ୍, କେତେ ସୁନ୍ଦର ଲାଗୁଛି ଫୁଡ଼୍ ଭ୍ୟାନ୍। ସାର୍ ଟିକେ ସ୍ପେଶାଲିଫିକେସନ୍ ବୁଝିବା, କ'ଣ ସ୍ପେଶାଲିଫିକେସନ୍ ରହିଛି ଏଥିରେ? ପ୍ରଥମେ ଆମେ ତ ଏଇଟାକୁ ଖୋଲିବା, ନ ଖୋଲିକି ତ ଆମେ ଆକୁ ଏଇଟାକୁ ଖୋଲିଲେ ଏଇଟାକୁ ସାର୍ ଏଥିରେ କ'ଣ କ'ଣ ମାଲ୍ ସବୁ ଯାଇପାରିବ? ମାଲ୍ ବି ନେଇପାରିବେ, ଆଉ ୟାଦେହରେ ନିଜେ ନେଇକି ଆପଣ ଷ୍ଟ୍ରିଟ୍ ସାଇଡ଼୍ରେ ଆପଣ ବିଜନେସ୍ କରିପାରିବେ। ଆପଣ ଦେଖିପାରୁଛନ୍ତି ପୁରା ଖୋଲି ସାରିଲା ପରେ ଗୋଟେ ପୁରା ଦେଖିଲେ ପ୍ରଥମେ କିଭଳି ଥିଲା, କେତେ ବଡ଼ ଗାଡ଼ି ଦେଖିଲେ ପ୍ରଥମେ କିଭଳି ଥିଲା, ଖୋଲି ସାରିଲା ପରେ ଦେଖନ୍ତୁ କିଭଳି ଲୁକ୍ ଦେଖାହେଉଛି। ଆଉ ପାଖାପାଖି ଚାରି ସାଇଡ଼୍ରୁ ଖୋଲିବେ, ଦେଖନ୍ତୁ ଏ ସାଇଡ଼୍ରୁ ଭାଇ ଆମର ଖୋଲୁଛନ୍ତି, ଇଏ ଗୋଟେ ସାଇଡ଼୍ ଦେଖନ୍ତୁ, ପାଖାପାଖି ତିନି ସାଇଡ଼୍ରୁ ଓପନ୍ ହେଇଗଲା ବର୍ତ୍ତମାନ ଗାଡ଼ି। ଆପଣ ଯେକୌଣସି ବିଜନେସ୍ କରିବାକୁ ଚାହିଁବେ ଏଥିରେ ବିଜନେସ୍ କରିପାରିବେ। ପାଖାପାଖି ଯଦି ପ୍ରାଇସ୍ ବିଷୟରେ କଥା ହେବ, ସାର୍ ପ୍ରାଇସ୍ କେମିତି କ'ଣ ଆସିବ? ସେମ୍ 2,25,000 ଗାଡ଼ି ଆସିବ, ପୁରା କମ୍ପ୍ଲିଟ୍ ୱିଥ୍ ନମ୍ବର ପ୍ଲେଟ୍, ୱିଥ୍ ରେଜିଷ୍ଟ୍ରେସନ୍ ସହିତ, ଇନ୍ସୁରାନ୍ସ ସହିତ, ଅଲ୍ ଟାକ୍ସେସ୍ ସହିତ, ୟାଦେହରେ ବି ଆପଣଙ୍କୁ 30,000 ସବସିଡ଼ି ମିଳିଯିବ। ଖାଲି ଏତିକି ନୁହେଁ, ଏଇଟା ତ ବାହାରେ ଆପଣ ଥିଲା, ଆକୁ ଆପଣ ବି ଖୋଲିପାରିବେ। ଦେଖିପାରୁଛନ୍ତି ଗାଡ଼ିରେ ଖାଲି ଜାଗା ହିଁ ଜାଗା,
ଏ ଗାଡ଼ି ଭିତରେ କେବଳ ଜାଗା ହିଁ ଜାଗା, ଆପଣ ଲକର୍ ଠୁ ଆରମ୍ଭ କରି ଷ୍ଟୋରେଜ୍ ଦେଖିଥିବେ, ଗାଡ଼ି ଅଲରେଡ଼ି ରେଡ଼ି ଟୁ ଡେଲିଭର ଅଛି, କଷ୍ଟମର ନମ୍ବର ପ୍ଲେଟ୍ ବି ଆସିଯାଇଛି, କଷ୍ଟମରଙ୍କ ନମ୍ବର ପ୍ଲେଟ୍ ଆସିଛି, ଗାଡ଼ି ରେଡ଼ି ଟୁ ଡେଲିଭର ଅଲରେଡ଼ି, ଗାଡ଼ି ଡେଲିଭରି ପାଇଁ ରେଡ଼ି ଅଛି, ଜଣେ କଷ୍ଟମର ଗାଡ଼ି ଗୋଟେ ଆଜି ନହେଲେ ଦୁଇ ଦିନ ଭିତରେ ଗାଡ଼ି ଡେଲିଭରି ହେଇଯିବ। ଆଉ ଏଇଟା ଦେଖୁଥିବେ ଆପଣ ଫ୍ଲୋର ଯେଉଁଟା ଅଛି ଏଇଟା ଷ୍ଟେନ୍ଲେସ୍ ଷ୍ଟିଲ୍ର ଫ୍ଲୋର ଅଛି, କାରଣ ଏଇଟା ଗୋଟେ ଫୁଡ଼୍ର ବିଜନେସ୍ ହେବ, ଫୁଡ଼୍ ବିଜନେସ୍ ହେଲେ ଯାହା ହେଲେ ପାଣି ଫାଣିର କାମ ହେବ, ଆଉ ୱାଟର୍ କଣ୍ଟାକ୍ଟ ଆସିଲେ ଏ ବଡ଼ି ରଷ୍ଟ ହେବାର ଚାନ୍ସେସ୍ ଥାଏ, ଆଉ ଧୀରେ ଧୀରେ ଖରାପ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଥାଏ। ତ ସେସବୁ ଜିନିଷକୁ ଧ୍ୟାନ ରଖିକରି ଏ ଉପରଟା ଆମର ଷ୍ଟେନ୍ଲେସ୍ ଷ୍ଟିଲ୍ର ବନିଛି, ଯେମିତି ଗାଡ଼ିର ଲାଇଫ୍ ଟିକେ ଭଲ ରହିବ। ଏଇ ଜାଗାରେ ଗୋଟେ ଛୋଟ ସେଲ୍ଫ ବି ଅଛି, ଯେଉଁ ଜାଗାରେ ସେମାନେ କିଛି ବି ଜିନିଷ ରଖିପାରିବେ, ଲୋକମାନଙ୍କ ଉପରେ ଗୋଟେ ଛୋଟିଆ ରୁଫ୍ ଲାଇଟ୍ ବି ଆପଣ ଦେଖିଥିବେ ଏଇଠି ଅଛି। ଭାଇ କହିବାକୁ ଗଲେ ଜଣେ ଯଦି ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କ୍ସ ହଉ, କିମ୍ବା କୌଣସି ପ୍ରକାର ସପ୍ ହଉ, କିମ୍ବା ଭେଜିଟେବୁଲ୍ ହଉ, ଯାହା ବି ଦୋକାନ କରିବାକୁ ଚାହୁଁଛନ୍ତି, ପ୍ରପର୍ ପେସ୍ ପ୍ରପର୍ ସ୍ପେସ୍ ସହିତ ଆପଣଙ୍କୁ ଏଠି ଗାଡ଼ି ମିଳିଯିବ, ଯାହାକି 2,00,000-2,20,000 ପ୍ରାଇସ୍ ଭିତରେ ଆସୁଛି। ଆଉ ସବସିଡ଼ି କାଟିଦେବେ 90,000 ଆପଣଙ୍କ ଗାଡ଼ି, 90,000 ଗାଡ଼ି ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଗାଡ଼ି ସମ୍ପୂର୍ଣ୍ଣ ଓଡ଼ିଶାରେ ଆମ ଭୁବନେଶ୍ୱରରେ ବନା ହେଇଛି, ଯାହାକି ଆମର ସାର୍ ଏଇ ଯେଉଁ ଗାଡ଼ି ଆଇଡ଼ିଆ କରୁଛନ୍ତି ଆଉ ଏ ଗାଡ଼ିକୁ ଲୋକଲୋଚନକୁ ଆଣିଛନ୍ତି। ସାର୍ ଏ ଗାଡ଼ିର ଯେଉଁ ଲୋକମାନେ ଗାଡ଼ିକୁ କିଣିବାକୁ ଚାହିଁବେ, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ, ମେସେଜ୍ କ'ଣ ଦେବାକୁ ଚାହୁଁଛନ୍ତି, କି ସେମାନେ ଗାଡ଼ି ନେଲେ କ'ଣ ବେନିଫିଟ୍ ରହିବ, କ'ଣ ଲାଭ ପାଇବେ, କ'ଣ ଫାଇଦା ରହିବ, କ'ଣ ତାଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି? ଆପଣ କିଛି ବି ବିଜନେସ୍ କରନ୍ତୁ, ଏ ଗାଡ଼ି ହେଲା ଆପଣଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆପଣଙ୍କ ଗାଡ଼ି ବିଜନେସ୍ରେ ଯାହା ଯାହା ଜିନିଷ ଅଛି ସେ ସବୁ ଜିନିଷକୁ ଧ୍ୟାନ ଦେଇକରି ଆମେ ଏଇ ଗାଡ଼ିକୁ ବନେଇଛନ୍ତି। ତ ଆପଣ ଆରାମସେ ନିଅନ୍ତୁ ଗାଡ଼ି, ଗାଡ଼ି ଖରାପ ହେଲେ ଆମେ ଅଛୁ, ଆପଣଙ୍କର କିଛିର କମ୍ପୋନେଣ୍ଟର ସପୋର୍ଟ ହେଲା, ଆଉ ଗାଡ଼ିର ସବୁଠୁ କଥା କି ଆପଣ ଭାବୁଥିବେ କି ମୁଁ ଖରାପ ହେଇଯିବ ହେଲେ ମୋର ସର୍ଭିସିଂର ପ୍ରୋବ୍ଲେମ୍ ହେବ, କେତେ ପଇସା କ'ଣ, ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ ଅଛି, ଗୋଟେ ବର୍ଷ ତ ଆପଣଙ୍କର ଫ୍ରି ୱାରେଣ୍ଟି, ଆପଣଙ୍କର କିଛି ବି ଖରାପ ହେଲା ଆମେ ଯାଇକରି ଆପଣଙ୍କୁ ଡୋର୍ ଷ୍ଟେପ୍ରେ ଫ୍ରି ସର୍ଭିସ୍ ଦେଇକି ଆସିବୁ। ତାପରେ ବି ଯଦି ହେଲା ଆମେ ବର୍ଷେ ପରେ ସେଇଟା ପେଡ୍ ସର୍ଭିସ୍ ଆସିବ, ତା ଅଣ୍ଡରରେ ସେଇଟା ବି କଭର୍ ହେବ, ତେଣୁ ଆପଣ ଆରାମସେ ଗାଡ଼ିକୁ ଚଲେଇ ପାରିବେ। ୱାରେଣ୍ଟି ପିରିୟଡ଼ କ'ଣ, ପୁରା ଗାଡ଼ିକୁ ଆରାମସେ 5-6 ବର୍ଷ ଚଲେଇ ପାରିବେ। ଆଜ୍ଞା, ପାଖାପାଖି ବ୍ୟାଟେରୀ ବିଷୟରେ କଥା, ବ୍ୟାଟେରୀ ୱାରେଣ୍ଟି କେମିତି କ'ଣ ରହୁଛି? ବ୍ୟାଟେରୀରେ ଯଦି ଲିଡ଼ର ସିଟ୍ ହେଲା 1 ଇୟର୍ ୱାରେଣ୍ଟି ରହୁଛି, କିନ୍ତୁ ବ୍ୟାଟେରୀ ଆପଣଙ୍କର 3-3.5 ବର୍ଷ ପଳାଉଛି ଏ ଫୁଟ୍ରକ୍ରେ, ଆଉ ଯଦି ଲିଥିୟମ୍ ଆୟନ୍ ହେଲା 3 ବର୍ଷ ୱାରେଣ୍ଟି ଦିଆହେଉଛି, ଆଉ ଲାଇଫ୍ ସ୍ପାନ୍ ପାଖାପାଖି ବ୍ୟାଟେରୀର ଲାଇଫ୍ 4-5 ଇୟର୍, 6 ଇୟର୍ ପର୍ଯ୍ୟନ୍ତ ପଳାଉଛି। ପାଖାପାଖି ବହୁତ ବଢ଼ିଆ କଥା ଦେଖିପାରିଲେ, ଯେମିତିକି ଆପଣଙ୍କର 5 ବର୍ଷ ପାଖରେ ଗୋଟେ ବ୍ୟାଟେରୀ ଲାଷ୍ଟିଂ କରୁଛି, ଆଉ ଗୋଟେ କାଟେଗୋରୀ ବ୍ୟାଟେରୀ ପାଖାପାଖି 3 ବର୍ଷ ଲାଷ୍ଟିଂ କରୁଛି, ଯେଉଁ କାଟେଗୋରୀ ଆପଣ ଚାହିଁବେ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଆପଣଙ୍କ କାଟେଗୋରୀ ଅନୁସାରେ ନେଇପାରିବେ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆମେ ଯେଉଁଟା ଦେଖୁଥିଲେ ସେଇଟା ଫିନିସ୍ ଗାଡ଼ି ଥିଲା, ଫିନିସ୍ ପ୍ରଡ଼କ୍ଟ, କିନ୍ତୁ ଏଇ ଜାଗାରେ ଯେଉଁଟା ଅଛି ଆପଣ ଦେଖିପାରୁଥିବେ ଏଇଟା ର ପ୍ରଡ଼କ୍ଟ ଗୁଡ଼ା, ମେଟେରିଆଲ୍ ପ୍ରେସ୍ ହେଇକରି ୱେଲ୍ଡିଂ ହେଲା ପରେ ଏମିତି ଆପଣଙ୍କର ଦେଖିଥିବେ ଆପଣ ସେମି ଫିନିସ୍ ଟାଇପ୍ର ଅଛି, ଯେଉଁଟା କଲର୍ ହେଇନି ଅଲରେଡ଼ି, ୟା ପରେ ଗୋଟେ କୋଟିଂ ଦିଆଯାଇଛି, ପ୍ରାଇମର୍ କୋଟିଂ ଦିଆଯାଇଛି, ଯେଉଁଟାକି ଇଏ ରଷ୍ଟ ପ୍ରୁଫ୍ କୋଟିଂ ଗୁଡ଼ା, ତାପରେ ସେଗୁଡ଼ା ସେଇ ଏଇ ପାର୍ଟ ଗୁଡ଼ା ଦେଖିବେ ଆପଣ ପ୍ରାଇମର୍ ବି କୋଟିଂ ହେଇନି, କିନ୍ତୁ ଏଇଗୁଡ଼ା ଅଲରେଡ଼ି ପ୍ରାଇମର୍ ହେଇଯାଇଛି, ୟାପରେ ଇଏ କଲର୍କୁ ଯିବ, କିଛି କିଛି ଜିନିଷ ପାଉଡ଼ର କୋଟିଂକୁ ଯିବ, କିଛି କିଛି ଜିନିଷ ସ୍ପ୍ରେ ପେଣ୍ଟିଂକୁ ଯିବ। ଏଇଟା ଦେଖିଥିବେ ଆପଣ ବଡ଼ି ଗୁଡ଼ା ଯେଉଁଟା ସରି ଚାସିସ୍ ଗୁଡ଼ା, ଚେସିସ୍, ହଁ ଚେସିସ୍ ଯେଉଁଟା ଆପଣ କୁହନ୍ତି, ଏଇଟା ଲୋଡ଼ର ଚେସିସ୍, ସେମିତି ସେପଟେ ପାସେଞ୍ଜର ଚେସିସ୍ ଅଛି, ଏଇଟା ହେଉଛି ଲୋଡ଼ର ଚେସିସ୍ ପାଖାପାଖି, ଆଉ ଏଇଟା ହେଉଛି ପାସେଞ୍ଜର ଚେସିସ୍, ଏଇଟା ଅଲରେଡ଼ି ପେଣ୍ଟ ହେଇସାରିଛି, ଏଇଟା ଫ୍ରଣ୍ଟ ପାର୍ଟ ଗୁଡ଼ା ଯେଉଁଟା ଆପଣ ଦେଖୁଥିବେ ଏ ଜାଗାରେ, ଇଏ ଅଲରେଡ଼ି ପେଣ୍ଟ ହେଇସାରିଛି, ପେଣ୍ଟ ହେଇସାରିଛି, 10-15 ଅଛି ଆପଣ ଦେଖୁଥିବେ, ବହୁତ ସାରା ଅଛି ତଳେ, ବହୁତ ସାରା ଭେରାଇଟିର ଅଛି, ବହୁତ ସାରା କଲର୍ ଅଛି, ତଳେ ରେଡ୍ କଲର୍ ବି ଅଛି, ଏଇଟା ହେଉଛି ଫ୍ରଣ୍ଟ ସିଟ୍ ଅଛି, ଇଏ ହେଉଛି ଫ୍ରଣ୍ଟ ବଟରଫ୍ଲାଏ, ଏଇଟା କୁହନ୍ତି ପାର୍ଟ ଫ୍ରଣ୍ଟ ବଟରଫ୍ଲାଏ, ପୁରା ୟୁନିଟ୍ ଦେଖନ୍ତୁ ଗାଡ଼ିରେ ହିଁ ଭରିକି ଅଛି, କଲର୍ ସେକ୍ସନ୍ ଦେଖିଲେ, ଚେଚିସ୍ ସେକ୍ସନ୍ ଦେଖିଲେ, ଦେଖନ୍ତୁ ଆପଣ କଲର୍ ପୂର୍ବରୁ ଏମିତି ଥିଲେ, ଏଇଟା ହେଉଛି ବିଫୋର୍ କଲର୍, ବିଫୋର୍ ପେଣ୍ଟିଂ, ଏଇଟା ବିଫୋର୍ ପେଣ୍ଟିଂ, ଆଉ ଏଇଟା ହେଉଛି ଆଫ୍ଟର୍ ପେଣ୍ଟିଂ, ଯାହାକି ଆପଣ ଦେଖିପାରିଲେ ଆମେ ପୁରା ଆପଣଙ୍କୁ ୟୁନିଟ୍ ବୁଲିକି ଦେଖେଇଲୁ। ଏଇଟା ହେଲା ଆମର ଫ୍ୟାବ୍ରିକେସନ୍ ୟୁନିଟ୍, ଆପଣ ଦେଖିପାରୁଥିବେ ପୁରା ର ମେଟେରିଆଲ୍ ଆମର ଏମିତି ଆସୁଛି, ଏ ର ମେଟେରିଆଲ୍ ଆସିଲା ପରେ ତାକୁ ପ୍ରେସିଂ ହେଉଛି, କିଛି କିଛି ଜାଗାରେ ବେଣ୍ଡିଂ ହେଉଛି, ଆପଣ ବେଣ୍ଡିଂ ମେସିନ୍ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ବେଣ୍ଡିଂ ମେସିନ୍, ବେଣ୍ଡିଂ ମେସିନ୍ରେ ତାପରେ ଯେତିକି ମେଟେରିଆଲ୍ ଅଛି ସବୁତକ ବେଣ୍ଡ ହେଉଛି, ହାଇଡ୍ରୋଲିକ୍ ବେଣ୍ଡିଂ ମେସିନ୍,
ବେଣ୍ଡ ହେଲା ପରେ ସେପଟେ ସିଟ୍ ମେଟାଲ୍ର ଆମର କାମ ହେଉଛି, ସିଟ୍ ମେଟାଲ୍ରେ ତାକୁ କଟିଂ ହେଲା, ଯେଉଁ ଡାଇରେ ପଡ଼ିକି ତାପରେ ଆପଣଙ୍କର ଚାସିସ୍ ବନୁଛି କି ବଡ଼ି ବନୁଛି କି ଅଲଗା ଅଲଗା ଯାହା ଯାହା ଗାଡ଼ି ପାଇଁ ଦରକାର ଆପଣ ତାକୁ ବନେଇଲେ ବନୁଛି, ଡାଇରୁ ବାହାରିକି ଆପଣ ଦେଖିବେ। ଆଉ ସବୁ ଜିନିଷ ଆପଣ ଦେଖିବେ ଜିଆଇରେ କାମ ହେଉଛି, କାରଣ ଜିଆଇ ଗୋଟେ ଜିନିଷ ଗୁଡ଼ା ରଷ୍ଟ ଲାଗେନି, ରଷ୍ଟ ଲାଗେ ନାହିଁ, ଏମ୍ଏସ୍ ଗୁଡ଼ା ରଷ୍ଟ ଲାଗିଯିବ, ରଷ୍ଟ ଲାଗିଯିବ। ଆମେ ଜିଆଇ ଉପରେ ଫୋକସ୍ କରୁଛୁ, ଜିଆଇ ଉପରେ ଆପଣ ଫୋକସ୍ କରୁଛନ୍ତି। ତ ପାଖାପାଖି ଆମେ ଆପଣଙ୍କୁ ସାରା ୟୁନିଟ୍ ବୁଲିକି ଦେଖେଇଲୁ, ଯେଉଁଠିକି ଆପଣମାନଙ୍କ ପାଇଁ ରହିଛି ପାସେଞ୍ଜର ଅଟୋ, ଫୁଡ଼୍ ଭ୍ୟାନ୍, ଆପଣଙ୍କର ଟ୍ରାନ୍ସପୋର୍ଟର ଭ୍ୟାନ୍, ବହୁତ କିଛି ଭ୍ୟାନ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ମିଳୁଛି। ପାଖାପାଖି ଯେଉଁମାନେ ଖାସ କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସ୍କୁଲ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଦୋକାନ କରୁଛନ୍ତି, ସମସ୍ତଙ୍କ ପାଇଁ ସବୁ ଭେରାଇଟିର ଗାଡ଼ି ଆଭେଲେବଲ୍ ରହିଛି। ବାକି ନମ୍ବର କଥା ବା ନମ୍ବର ଡେସ୍କ୍ରିପ୍ସନ୍ ଦେଇଦିଆଯାଇଛି, ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ସେଠି ଚେକ୍ କରନ୍ତୁ, ଚେକ୍ କରିକି ଆପଣମାନେ ଅର୍ଡ଼ର କରନ୍ତୁ। ଯେମିତି ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଆଜି ସ୍କାଏ ରାଇଡ଼ର୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖାଇଲୁ, ବହୁତ ସାରା ଭେରାଇଟିର ଗାଡ଼ି ଦେଖାଇଲୁ, ଆଉ କେମିତି ବିଜନେସ୍ କରିବେ, କିଭଳି କିଣିବେ, ଫାଇନାନ୍ସରେ କିଣି ହେବ କି ନାହିଁ, ସବୁକିଛି ଡିଟେଲ୍ ଆମେ ଦେଖାଇଲୁ। ବାକି ଶେଷରେ ଆମେ ସାର୍ଙ୍କୁ ପଚାରିବା, ଯେଉଁ ଭାଇମାନେ ସ୍କାଏ ରାଇଡ଼ର୍ସ ଯୋଡ଼ିବାକୁ ଚାହୁଁଛନ୍ତି ଆମ ଓଡ଼ିଶାରୁ, ଆପଣ ସେମାନଙ୍କୁ କ'ଣ କହିବେ? ଦେଖନ୍ତୁ, ଆମେ ତ ଅଲରେଡ଼ି ଆପଣ ଫିଡ଼୍ବ୍ୟାକ୍ ନେଇପାରିବେ ମାର୍କେଟ୍ରେ, ପାଖାପାଖି 1500 ଉପରେ ଆମର ଗାଡ଼ି ଚାଲିଲାଣି, କମ୍ପାନୀ 4.5 ବର୍ଷର କମ୍ପାନୀ, ଆଉ ମାର୍କେଟ୍ରେ ଆପଣ ରେସ୍ପନ୍ସ ବି ଭଲ ରହୁଛି, ଆପଣମାନେ ପସନ୍ଦ କରୁଛନ୍ତି ଗାଡ଼ିକୁ, ଆଉ ଆପଣମାନେ କମ୍ପ୍ଲେନ୍ ବି କରିଛନ୍ତି, ଆଉ ସେ କମ୍ପ୍ଲେନ୍କୁ ନେଇକରି ଆମେ କଣ୍ଟିନ୍ୟୁଅସ୍ଲି ପ୍ରଡ଼କ୍ଟ ଉପରେ କାମ କରୁଛୁ, କେମିତି ଆହୁରି ବେଟର୍ ପ୍ରଡ଼କ୍ଟ ଆପଣଙ୍କ ପାଇଁ ଆମେ ନେଇ ଆସିପାରିବୁ। ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ସ୍କାଏ ରାଇଡ଼ର୍ ଆଜି ଗୋଟେ ଭଲ ଜାଗାରେ ପୋଜିସନ୍ରେ ପହଞ୍ଚିଯାଇଛି, ଆଉ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚିଛି, ଆଉ ଯେଉଁ ଜାଗାରେ ପହଞ୍ଚି ପାରିନି ସେ ଜାଗାରେ ପହଞ୍ଚିବା ପାଇଁ ବି ତା'ର କୋସିସ୍ ଜାରି ରଖିଛି, ଆଉ ସୁନ୍ ଆମେ ଏକ୍ସପେକ୍ଟ କରୁଛୁ କି ପହଞ୍ଚିଯିବୁ ମଧ୍ୟ। ଆଉ ଆପଣ ଆମ ନିୟରେଷ୍ଟ ଯେଉଁ ଡିଲର୍ ଅଛନ୍ତି, ଡିଲର୍ ପଏଣ୍ଟରେ ପହଞ୍ଚନ୍ତୁ, ତାଙ୍କଠୁ ଗାଡ଼ି ନିଅନ୍ତୁ। ଆପଣଙ୍କ ଯଦି କିଛି ବି କେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଡିଲର୍ ପଏଣ୍ଟରେ ହେଉ କି ଆପଣ ସର୍ଭିସ୍ରେ ହେଉ, ଆପଣ ତଳେ ଦିଆଯାଇଥିବା ନମ୍ବର୍ରେ ଆପଣ କଣ୍ଟାକ୍ଟ କରନ୍ତୁ, କି ଆମର ୱେବସାଇଟ୍ ହେଲା, ୟୁଟ୍ୟୁବ୍, ଯାହା ବି ଇନଷ୍ଟାଗ୍ରାମ୍, ସୋସିଆଲ୍ ମିଡ଼ିଆ ପେଜେସ୍ ଅଛି, ସେ ପେଜେସ୍ରେ ଆପଣ କଣ୍ଟାକ୍ଟ କରନ୍ତୁ, ଆଉ ଆପଣଙ୍କୁ ପୁରା ହେଲ୍ପ ମିଳିପାରିବ। ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବିଜନେସ୍ ଅଛି, ଗ୍ରୋସରୀ ଦୋକାନ ଅଛି, ଗ୍ରୋସରୀ ପାଇଁ ମାଲ୍ ଆଣିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଫୁଡ଼୍ ଦୋକାନ ଅଛି, ଆପଣ ମାଲ୍ ଆଣିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସ୍କୁଲ ଗାଡ଼ି ଅଛି, ଆପଣ ସ୍କୁଲ ପିଲାକୁ ନବାଣିଆ କରୁଛନ୍ତି, ସବୁ କ୍ଷେତ୍ରରେ ସ୍କାଏ ରାଇଡ଼ର୍ ଥ୍ରୀ ହ୍ୱିଲର୍ ଗାଡ଼ି ଆପଣମାନଙ୍କୁ ନିହାତି ଭାବେ ହେଲ୍ପ କରିବ। ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ତଳେ ଆପଣଙ୍କୁ ନମ୍ବର ଦିଆଯାଇଛି, ବାକି ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆପଣଙ୍କୁ ମେନ୍ସନ୍ କରିଦିଆଯାଇଛି, ଆପଣ କଥା ହୁଅନ୍ତୁ, କଲ୍ କରି, ଆଉ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦ୍ୱାରା ଆପଣ ସେ ଆଡ୍ରେସ୍ରେ ପହଞ୍ଚନ୍ତୁ, ଆଉ ଗାଡ଼ି ପର୍ଚେସ୍ କରନ୍ତୁ। ତ ଏଇସବୁ ଥିଲା ତ ରିଟେଲ୍ର କଥା, ଯେଉଁମାନେ ଗୋଟେ ଗୋଟେ ଗାଡ଼ି ନେଇକରି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମିତି ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ କି ନିଜ ଏରିଆରେ ଆପଣ ଡିଲରସିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ବହୁତ କମ୍ ପଇସାରେ ଆପଣ ନେଇକି ଆପଣଙ୍କ ଗୋଟେ ଛୋଟିଆ କାଉଣ୍ଟର ଖୋଲିପାରିବେ, ଯେଉଁ ଜାଗାରେ ଆପଣଙ୍କର ଆଉଟଲେଟ୍ ଖୋଲିପାରିବେ, ଯେଉଁଠି ଆପଣ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ମଡ଼େଲ ରଖି ଆପଣ ସେଲ୍ କରିପାରିବେ, ଆରାମସେ ଆପଣଙ୍କର ମନ୍ଥଲି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ କମେଇ ପାରିବେ।